ଟେଲିବଣି ବ୍ଲକର କେନ୍ଦ୍ରଜୁରି ଗ୍ରାମରେ ଥିବା ବରଘାଟ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କର ଏମ୍ଡିଏ ଅର୍ଥ ହଡ଼ପ କରିବା ସହିତ ବିଦ୍ୟାଳୟର ପରିଚାଳନାରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହା ସହିତ ଅଭିଭାବକମାନେ ଏନେଇ ଜିଲ୍ଲାପାଳଙ୍କ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଉକ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଅଭିଭାବକମାନେ ଦାବି କରିଥିଲେ। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ସଚ୍ଚିଦାନନ୍ଦ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ତେଲିବଣି ବିଇଓ କାର୍ଯ୍ୟାଳୟର ଦୁଇ ଜଣ ଅଧିକାରୀ ବିଦ୍ୟାଳୟକୁ ଯାଇ ଘଟଣାର ତଦନ୍ତ ମଧ୍ୟ କରିଥିଲେ। ଉକ୍ତ ଘଟଣାରେ ଶିକ୍ଷା ବିଭାଗ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସହିତ ମଧ୍ୟାହ୍ନ ଭୋଜନ ଟଙ୍କା ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପ୍ରଦାନ କରାଯାଇ ନାହିଁ। ଗ୍ରାମବାସୀ ଏବଂ ଅଭିଭାବକମାନେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଯୋଗୁଁ ଆଜି ବାଧ୍ୟ ହୋଇ ବରଘାଟ ସରକାରୀ ଉଚ୍ଚ ବିଦ୍ୟାଳୟର ଅଭିଭାବକମାନେ ଏବଂ ଗ୍ରାମବାସୀମାନେ ତାଲା ପକାଇଥିଲେ। ଖବର ପାଇ ତିଲେଇବଣି ବିଇଓ ଶିକରେନ୍ଦ୍ର ଛତ୍ରିଆ, ଟିରାମଳ ଥାନା ଆଇସି ଲଳିତା ପ୍ରଧାନ, କସରଭାଣ୍ଡି ଅଧିକାରୀ ସରୋଜ ପାଣି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ କରୋନା ସମୟରେ ଆର୍ଥିକ ବର୍ଷ 2020-2021-2022 ବରଘାଟ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଏମ୍ଡିଏମ୍ ପାଇଁ ଆସିଥିବା ଟଙ୍କା ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ ନ କରି ଅର୍ଥ ହଡ଼ପ କରିଥିବା ନେଇ ଅଭିଯୋଗ ହୋଇଛି। ବିଦ୍ୟାଳୟରେ ସ୍କୁଲର ଉପଦେଷ୍ଟା କମିଟିର ଏକ ବୈଠକ କରାଯାଇଥିଲା। ଉକ୍ତ ବୈଠକରେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଉପସ୍ଥିତ ରହିବା ସହିତ କରୋନା ସମୟରେ ଆର୍ଥିକ ବର୍ଷ 2020-2021-2022 ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଥିବା ଟଙ୍କା ବାଣ୍ଟିବାର ନଥିଲା। ଏହା ସହିତ ଉକ୍ତ ଟଙ୍କା ଗତ ସେପ୍ଟେମ୍ବର 28-29 ତାରିଖ ଦିନ ଅଭିଭାବକମାନଙ୍କୁ ବିଦ୍ୟାଳୟକୁ ଡାକି ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ପ୍ରଦାନ କରିବେ ବୋଲି ବୈଠକରେ ଲିଖିତ ଭାବରେ ଜଣାଇଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ଦେଇଥିବା ସମୟ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ଏମ୍ଡିଏମ୍ ଟଙ୍କା ପ୍ରଦାନ କରିନଥିବା ସହିତ ବିଦ୍ୟାଳୟକୁ ସେ ଆସୁନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହା ସହିତ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ପୂର୍ବରୁ ମଧ୍ୟ ବ୍ୟାପକ ଆର୍ଥିକ ଅନିୟମିତତା କରିବା ସହିତ ସ୍କୁଲ ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା କରିଥିବା ନେଇ ଅଭିଯୋଗ ରହିଛି। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସୁଥିବା ପୋଷାକ ଏବଂ ସାଇକେଲ ଅର୍ଥ ମଧ୍ୟ ପ୍ରଧାନ ଶିକ୍ଷକ ହଡ଼ପ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିବା ବେଳେ ଶିକ୍ଷା ବିଭାଗ ପକ୍ଷରୁ ତାଙ୍କ ନାମରେ ଥାନାରେ ଲିଖିତ ଏତଲା ମଧ୍ୟ ରୁଜୁ ହୋଇଛି। ଖବର ପାଇ ତିଳିମଣି ବିଇଓ ଶିକରେନ୍ଦ୍ର ଛତ୍ରିଆ, ରିୟାମଳ ଥାନା ଆଇଏସ୍ସି ଲଳିତା ପ୍ରଧାନ, କୋସରଖଣ୍ଡି ଅଧିକାରୀ ସରୋଜ ପାଣି ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି। ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ମାତ୍ର କିଛି ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ସରକାରୀ ଯୋଜନା ବାଟ ଘଡ଼ୁଛି। ଏହି ଘଟଣା ଏହାର ଏକ ନମୁନା ମାତ୍ର। ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବିଭାଗୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଅନ୍ୟତ୍ର ବଦଳି କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ଦେବଗଡ଼ରୁ ଶିବାଶିଷ ଜାଙ୍କର, ଓଡ଼ିଶା ମୋବାଇଲ ଟିଭି।